ମୁଁ ଆଜି ଆସିଛି ଆମ ବିଲକୁ। ଏଠି ଦେଖନ୍ତୁ ଆମ ଟିଅଲଟି, ଏଠି ସବୁଜ ସବୁଜ ଘାସରେ ଆମେ ଏବେ ଚାଲି ଚାଲି ଯାଉଛୁ। ବଡ଼ବାପାଙ୍କର ମୋର, ବଡ଼ବାପା ବି ଆଗରେ ଚାଲୁଛନ୍ତି। ଆଗରେ ଚାଲୁ ଚାଲୁ ବଡ଼ବାପା ଦେଖିଲେ କି ଆଗରେ ଆମ ବିଲ ସବୁ ଦେଖୁଛନ୍ତି। ଏଠି ସବୁ ବିରି ବୁଣା ହେଇଛି ଆମର। ଏଠି ସବୁ ଧାନ ଗଛ ଲଗା ହେଇଛି। ଏଠି ବଡ଼ବାପା ଚାଲୁଛନ୍ତି ଆଗେ ଆଗେ। ତ ଏଠି ଧାନ କାଟୁଛନ୍ତି ଲୋକମାନେ। ଏଠି ଛୋଟିଆ ଛୋଟିଆ ରାସ୍ତାରେ ଆମେ ଚାଲି ଚାଲି ଯାଉଛୁ। ଏ ବିଲରେ ଧାନ ହେଇନି, କିନ୍ତୁ ଏ ବିଲରେ ଧାନ ହେଇସାରିଲାଣି। କ'ଣ ମୁଁ ଜାଣିପାରୁନି, ଆପଣ କମେଣ୍ଟ କରି କୁହନ୍ତୁ। ଏଠି ବଡ଼ବାପା ଲଙ୍ଗିକି ପୁରା ଚାଲି ଚାଲି ଯାଉଛନ୍ତି। ଏଠି ଗୋଟେ ବଡ଼ ଜଙ୍ଗଲ ଭଳିଆ ଅଛି। ଏଠି କାଳେ ବାଘ ରୁହେ ମୁଁ ଶୁଣିଥିଲି। ତ ଏଠି ଯେତିକି ସବୁ ଚାରି ଆଖପାଖ ସବୁ ବିଲ ସବୁଠାରେ ବିରି ବୁଣା ହେଇଛି। ତ ଏଠି ଆସି ଟିକେ ଛାଇରେ ଆମେ ଠିଆ ହେଇ ପଡ଼ିଲୁ। ତାପରେ ଏଠି ଗୋଟେ ଗଡ଼ିଆ ଥିଲା, ସେଠି କିନ୍ତୁ ମାଛ ଚାଷ ନୁହେଁ, ସେଠି ନଳିତା ସବୁ ଶୁଖା ହେଇଛି। ତାପରେ ଏଠି ବି ସବୁ ବିରି ବୁଣା ହେଇଛି। ଏଠି ଯେତିକି ସବୁ ବିଲ ଅଛି, ତ ଆମେ କାଠ ଯୋଗାଡ଼ କରିବା ପାଇଁ ନଳିତା ଯେଉଁ ଶୁଖିଲା ହେଇଛି ସେଗୁଡ଼ା ସବୁ ଯୋଗାଡ଼ କରିବୁ। ତ ମୁଁ ସେଇଠିକି ଯିବି, ନଳିତା ଯୋଗାଡ଼ କରିତେ ଶୁଖିଲା। ଚାଲନ୍ତୁ ଯିବା।